ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବରେ ତ ଆପଣ ବହୁତ ସାରା ଗୁପଚୁପ୍ର ରେସିପି ଦେଖିଥିବେ। ହେଲେ ମୁଁ ଆଜି ଯେଉଁ ଷ୍ଟାଇଲରେ ଗୁପଚୁପ୍ ବନେଇଛି, ଆପଣ ସେଇ ଷ୍ଟାଇଲରେ ବନାନ୍ତୁ। ଆପଣଙ୍କର ଗୁପଚୁପ୍ ବହୁତ କ୍ରିସ୍ପି ହେବ, ଟେଷ୍ଟି ହେବ ଓ ନରମ ମଧ୍ୟ ପଡ଼ିବନି, ପୁରା ଫୁଲା ଫୁଲା ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଗୁପଚୁପ୍ର ରେସିପି ବନେଇବା। ପ୍ରଥମେ ଗୁପଚୁପ୍ର ପୁରୀ ବନେଇ ନେବା। ଗୁପଚୁପ୍ର ପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ର ସୁଜି ନେଇଛି, ତା ସହ ଗୋଟେ କପ୍ର ଅଟା ମଧ୍ୟ ନେଇଛି। ଅଟାକୁ ମୁଁ ଏଠି ଚଲେଇ ଦେଇଛି, ଆପଣ ଚାହିଁଲେ ନ ଚଲେଇ ବି ପାରନ୍ତି। ତା ସହ 2 ଚିମୁଟା ଖାଇବା ସୋଡ଼ା ନେଇଛି ଓ ହାଲକା ଉଷୁମର ଗରମ ପାଣି ନେଇଛି। ଅଳ୍ପ ଅଳ୍ପ ଗରମ ପାଣି ଦେଇ ଆପଣ ଏଠି ଅଟା ଓ ସୁଜିକୁ ଚକଟିବେ। ଭଲସେ ଗୋଟେ ଟାଇଟ୍ do ବନେଇବେ, ନରମ କରିବେନି। ଯଦି ନରମ କରିବେ, ଆପଣଙ୍କର ପୁରୀ ମଧ୍ୟ ନରମ ହେବ। ତାପରେ ଅଟା ଓ ସୁଜିକୁ ଚକଟି ସାରିଲା ପରେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବେ। ଗୋଟେ ଓଦା କପଡ଼ା କରି ତାକୁ ଢାଙ୍କି ଦେଇ କିଛି ଅଧଘଣ୍ଟା ରଖିଦେବେ। ଅଧଘଣ୍ଟା ପରେ ଖୋଲିକି ତାକୁ ରୋଟି ଭଳିଆ ବେଲି ଦେବେ। ବେଲି ସାରିଲା ପରେ ଆପଣ ତାକୁ ଗ୍ଲାସ୍ ସାହାଯ୍ୟରେ ଛୋଟ ଛୋଟ ଗୋଲ ଗୋଲ କରିକି କାଟିଦେବେ। ମୁଁ ଏଠି ଠିପିରେ ପ୍ରଥମେ କାଟିଛି, ତାପରେ ଗ୍ଲାସ୍ରେ କାଟିଛି, କାହିଁକି ନା ମୋ ଝିଅ ଗ୍ଲାସ୍କୁ ଲୁଚେଇ ଦେଇଥିଲା କେଉଁଠି, ମୁଁ ପାଇଲି ନାହିଁ। ଏଠି ବେଲିଲା ବେଳେ ପୁରୀକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ନହେଲେ ଆପଣଙ୍କର ପୁରୀ ଫୁଲିବନି, ଆଉ ଯଦି ଫୁଲିବ ନରମ ହେଇଯିବ। ପ୍ରଥମେ ସବୁ ପୁରୀକୁ ଏମିତି ବେଲି ତାକୁ ଛୋଟ ଛୋଟ ଗୁପଚୁପର ସେପ୍ ଦେଇ ରଖିଦେବେ। ତାପରେ ତାକୁ ଛାଣିବେ। ଯେଉଁଟା ପ୍ରଥମ ବେଲିଥିବେ, ତାକୁ ପ୍ରଥମେ ହିଁ ଛାଣିବେ, ନହେଲେ ପୁରୀ ଲେଟ୍ ହେଇଗଲେ ବେଶୀ ସେ ଫୁଲିବ ନାହିଁ ଠିକ୍ସେ। ଛାଣିଲା ବେଳେ ତେଲକୁ ମିଡ଼ିୟମ୍ ଗରମ ରଖିଥିବେ, ନ ବେଶୀ ଗରମ ହେଲେ ପୁରୀ ଜଳିଯିବ। ପୁରୀ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଯଦି ହାଇ କରିବେ, ପୁରୀ ଆପଣଙ୍କର ପୋଡ଼ିଯିବ, ନହେଲେ ନାଲ ହେଇଯିବ। ଆପଣ ଭାବିବେ ପୁରୀ ହେଇଗଲାଣି, ତାକୁ ତୁରନ୍ତ କାଢ଼ିଦେବେ ଆଉ ବାହାରେ ରହିସାରିଲା ପରେ କିଛି ସମୟ ପରେ ଆପଣ ଦେଖିବେ, ସେ ପୁରୀ ସଫ୍ଟ ହେଇ ପୁରୀ ଭଳିଆ ହୋଇଯାଇଛି, ଯାହାକି ଆପଣଙ୍କୁ ଖାଇବାକୁ ଟେଷ୍ଟି ଜମା ବି ଲାଗିବନି ଆଉ ଭଲ କ୍ରିସ୍ପି ବି ଜମା ହେବନି। ପୁରୀ ଯେତେବେଳେ ଆପଣ ଛାଣିବେ, ଏମିତି ଗୋଟେ ଗୋଟେ କରି ଛାଣିବେ। ପ୍ରଥମେ ଗୋଟେକୁ ଓଲଟେଇ ସାରିଲା ପରେ ଆଉ ଗୋଟେ ପକାଇବେ। ଏକାଥରକରେ ଚାରିରୁ ପାଞ୍ଚଟା କରିକି ଛାଣିବେ। ଏବେ ମୋର ପୁରୀ ସବୁ ଛାଣିବା ସରିଗଲାଣି। ଆଉ ଦେଖନ୍ତୁ, ମୋର ପୁରୀ କେମିତି କୁଡ଼କୁଡ଼ିଆ ହେଇଛି ଆଉ ପୁରା ଫୁଲା ଫୁଲା ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଗୁପଚୁପ୍ର ଯେଉଁଟା କଷ୍ଟ ପାର୍ଟ, ସେଇଟା ତ ମୁଁ ଏବେ ତିଆରି କରିଦେଲି। ଏବେ ଚାଲନ୍ତୁ, ଖଟା ପାଣି ଆଉ ଆଳୁ ଚଟଣିକୁ ତିଆରି କରିବା। ଆମେ ଗୁପଚୁପ୍ର ଗ୍ରୀନ୍ ମସଲାଟି ତିଆରି କରିଦେବା। ତା ପାଇଁ ଆମେ ପୁଦିନା ପତ୍ର, ଧନିଆ ପତ୍ର, ଅଦା, ଆମ୍ବ ଅଦା ଆଉ କଞ୍ଚା ଲଙ୍କା ନେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆଳୁ ମସଲା ପାଇଁ ମୁଁ ଏଠି ପାଞ୍ଚଟି ଆଳୁ ନେଇଛି। ସେଥିରେ ବୁଟ ମଟର ସିଝା, ପିଆଜ, ଗ୍ରୀନ୍ ପେଷ୍ଟ, ବିଟ୍ ଲୁଣ, ଲେମ୍ବୁ, ଜିରା ଗୁଣ୍ଡ, ଜଲଜିରା ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକାଇକି ତାକୁ ଭଲସେ ଚକଟି ଦେବା। ଆଳୁ ଚଟଣି ଏବେ ରେଡ଼ି ହେଇଗଲା। ତାପରେ ଆମେ ଖଟା ପାଣି ବନେଇବା। ଖଟା ପାଣି ପାଇଁ ମୁଁ ଏଠି ତେନ୍ତୁଳିରୁ ମଣ୍ଡ କାଢ଼ିକି ପାଣି ମିଶାଇ ସେଥିରେ ରଖିଛି। ପରେ ସେଇ ତେନ୍ତୁଳି ପାଣିରେ ଗ୍ରୀନ୍ ପେଷ୍ଟ, ଲୁଣ, ବ୍ଲାକ୍ ସଲ୍ଟ, ଜଲଜିରା ପାଉଡ଼ର, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ, ଧନିଆ ପତ୍ର ପକାଇ ତାକୁ ଭଲସେ ଗୋଳେଇ ଦେବେ। ସବୁ ମିଶିଗଲା ପରେ ଆମର ଗୁପଚୁପ୍ ଏଥର ରେଡ଼ି ହେଇଗଲା। ଏବେ ଆପଣ ତାକୁ ଖାଇପାରିବେ। ଆଉ ଥରେ ନିହାତି ତିଆରି କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଗୁପଚୁପ୍ ସତରେ ବହୁତ ହି ଟେଷ୍ଟି ଲାଗିବ, ପୁରା ମାର୍କେଟ ଭଳି ଟେଷ୍ଟି ଲାଗିବ। ମୋତେ କମେଣ୍ଟ କରି କୁହନ୍ତୁ, ଆପଣଙ୍କର ଗୁପଚୁପ୍ କେମିତି ହେଇଥିଲା। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye.